ଭଗତେ ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନାଁଟା ଶୁଣିକି ଟିକେ ହସ ଲାଗିବ ନିହାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ କାହିଁକି ଦେଲି ଭାବିଲି, ଆମ ଓଡ଼ିଶାରେ ତ ସବୁକିଛି ମୋର ଅଛି, ମୋ ବସ୍ ଅଛି, ମୋ ଗାଡ଼ି ଅଛି, ମୋ ଟ୍ରକ୍ ଅଛି, ମୋ ସାଇକେଲ ଅଛି, ମୋ ସରକାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ଟା ମୋର ହେଇନି। ତ ସେଥିପାଇଁ ଭାବିଲି ମୋ ୟୁଟ୍ୟୁବ୍ କରିଦେବା ଆଉ କ'ଣ, ନା କ'ଣ କହୁଛନ୍ତି? ହଁ ସେ ଯାହା ବି ହଉ, ଫାଷ୍ଟ କରିକି ଏଇଟା ବ୍ଲଗ୍ ଷ୍ଟାର୍ଟ କରିଛି ଓଡ଼ିଆ ଚ୍ୟାନେଲ। ଆଉ ଯେହେତୁ ମୁଁ କୋରିଆରେ ରହେ, ତ ସବୁକିଛି କୋରିଆ ରିଲେଟେଡ଼୍ ରହିବ। କୋରିଆରେ ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖେଇବି, କଲଚର୍ ବିଷୟରେ କହିବି। ଚୁଟିଟା ବହୁତ ଦିନ ହେଲା କଟା ହେଇନି, ଟିକେ ଫକୀରମୋହନ ସେନାପତିଙ୍କ ହେୟାର ଷ୍ଟାଇଲ୍ ଭଳିଆ ହେଇଯାଇଛି। ନାହିଁ ଏପଟ ସେଟା ଟିକେ ଏମିତି ଉଠିକି ନଥିଲା, ଫକୀରମୋହନ ସେନାପତିଙ୍କ କାହିଁକି ମୁଁ ଏକ୍ଜାକ୍ଟ ମନେ ପକେଇଲି, କାହିଁକିନା ଯେହେତୁ ମୁଁ FM କଲେଜରୁ ପଢ଼ିଛି, ସବୁବେଳେ ଷ୍ଟାଚ୍ୟୁଟା ଦେଖିଛି ନା, ତ ଫକୀରମୋହନ ସେନାପତିଙ୍କ ହେୟାର ଷ୍ଟାଇଲ୍ ଟିକେ ଏମିତି ଗୋଟେ ସାଇଡ୍ ଏମିତି ଉଠିଥାଏ। ମୋତେ ବହୁତ ସବୁ ଯେତିକି କବି ଅଛନ୍ତି ସବୁଠୁ ବେଷ୍ଟ ଲାଗେ ତାଙ୍କ ହେୟାର ଷ୍ଟାଇଲ୍ଟା, ମାନେ ତାଙ୍କ ଗୋଟେ ମେଣ୍ଟେନ୍ଡ କବି, ଲେଖା ବି ସେମିତି ହାଇଫାଇ। କେଉଁମାନେ FM କଲେଜର ଦେଖୁଛନ୍ତି ଭିଡ଼ିଓ, ଯେଉଁମାନେ FM କଲେଜ ପାଠ ପଢ଼ୁଛି ସେମାନେ ଟିକେ କମେଣ୍ଟ କରିଦେବେ, ଜାଣିପାରିବେ କେଉଁ ଇୟର ଲେଖିଦେବେ ଟିକେ। ହେଲା, ମୋର ହେଲା +2 FM କଲେଜରୁ 2008-2010। ତ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସୁନ୍ଦର ଅଜବ ପରମ୍ପରା ବିଷୟରେ କହିବି କୋରିଆର, ଶୁଣିଲେ ଆପଣଙ୍କୁ ହସ ଲାଗିବ ବହୁତ। ମୁଁ ବି ଫାର୍ଷ୍ଟ ଥର ଦେଖିକି ମୋତେ ତାଜୁବ ଲାଗିଥିଲା। ହଁ, ମୁଁ ଯେଉଁ କହିଲି ଗୋଟେ ଅଜବ କଲଚର ଏଇଠିକାର, ପ୍ରଥମ ଆସ୍ଥା ମୁଁ ହେଇଗଲାଣି, ମୁଁ ତ ଆସିବାର ହେଇଗଲାଣି 1.5 ବର୍ଷ ପାଖାପାଖି ହେଇଯିବ ଏବେ। ତ ଫାର୍ଷ୍ଟ ମାସେ ଖଣ୍ଡେ ପରେ ମୁଁ ଗୋଟେ ଜିମ୍ ଜଏନ୍ କରିଥିଲି। ତ ମୁଁ ଜିମ୍ ଗଲି, ପ୍ରଥମ ଦିନ ମୁଁ ଜିମ୍ ସାରିକି, ଜିମ୍ର ଲକର୍ ରୁମ୍ ଅଛି, ସେଠି ଯାଇକି ତୁମେ ଜିନିଷପତ୍ର ରଖିବ ତୁମର, ତା'ପରେ ପୁଣି ଡ୍ରେସ୍ ଜିମ୍ ଡ୍ରେସ୍ ଚେଞ୍ଜ କରିକି ସୁ ଚେଞ୍ଜ କରିକି ଭିତରକୁ ଯିବ। ତ ମୁଁ ଲକର୍ ରୁମ୍ ଭିତରୁ ପଶିଗଲା ବେଳକୁ ମାନେ ହଠାତ୍ କିନା ଦେଖିକି ମୁଁ ପୁରା ଆଚକା ମାଚକା ହେଇଗଲି। ମୁଁ କହିଲି ଏଇଟା କ'ଣ, ଗୋଟେ ଯେମିତି ୟୁଟ୍ୟୁବ୍ରେ ଯେମିତି ପ୍ରାଙ୍କ ଭିଡ଼ିଓ କରନ୍ତିନି କି ବହୁତ ସାରା ଫରେନ୍ କଣ୍ଟ୍ରିରେ, ସେମିତି ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ ହେଉଛି କି ଆଉ, ମାନେ ସବୁ ନାଗା ବାବା ଅଲେଖ ବାବା ହେଇକି ବୁଲୁଛନ୍ତି, ମାନେ ବୁଝିପାରୁଥିବେ ପୁରା ପୁରା ନଙ୍ଗଳା, ମାନେ ସେ ଯେଉଁ ରୁମ୍ଟା ଥିଲା ସେଠି ପାଖାପାଖି 100ଟା ଖଣ୍ଡେ ଲକର୍ ବକ୍ସ ଗୁଡ଼ା ଥିଲା। ଆଉ ସେ ସମୟରେ ଆଟଲିଷ୍ଟ 20-25 ଜଣ ଖଣ୍ଡେ ମାନେ ଟୋଟାଲି ନଙ୍ଗଳା ହେଇକି ବୁଝୁଥିଲେ। ତ ମୁଁ କହିଲି ଏଇଟା କ'ଣ ଚାଲିଛି ତାହେଲେ, ମାନେ ବଏଜ୍ ବଏଜ୍ କମନ୍ ଝିଅ ନଥିଲେ, ଝିଅଙ୍କର ଅଲଗା ଅଛି ସେପଟେ, ଝିଅଙ୍କର କ'ଣ ଗୋଟେ ଜାଣିନି, ବଏଜ୍ କଥା କହୁଛି ହେଲା। ତ ମାନେ ଏମାନେ ଆକ୍ଚୁଆଲି ନଙ୍ଗଳା ହେଇକି ସମସ୍ତେ ଗାଧାନ୍ତି ହେଲା ମିଶିକି। ତ ସେ ଯେଉଁ ଲକର୍ ରୁମ୍ଟା ଅଛି, ଲକର୍ ରୁମ୍ର ଗୋଟେ କର୍ଣ୍ଣର୍କୁ ସାୱାର୍ ରିଙ୍ଗ୍ ଅଛି, ସାୱାର୍ ରୁମ୍ରେ ଏମିତି 5ଟା ସାୱାର୍ ଲାଗିଛି, ତ 5 ଜଣ ଏକାଥରେ ପସନ୍ଦ ଗାଧାନ୍ତି, ତ ସମସ୍ତେ ନଙ୍ଗଳା ହେଇକି ଗାଧାନ୍ତି ହେଲା। ତ ସେଇଟା ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଗଲା ପୁରା, ମାନେ ଗୋଟେ କଲଚର୍ ସକ୍ କହନ୍ତିନି ସେମିତି ଆଉ। ତ ମୁଁ ତ କେବେ ସେଠି ଏମିତି ଗାଧେଇନି, ମୁଁ ପଳେଇ ଆସେ ଘରେ ଆସି ଗାଧାଏ। ତ ଏମିତି କିଛି ଦିନ ଗଲା, ମୁଁ ୟୁଜ୍ ଟୁ ହେଇଗଲି, ହଁ ଚାଲିଛି ଚାଲିଛି ଆଉ। ତା'ପରେ କ'ଣ ହେଇଛି ନା, 10 ଦିନ ଖଣ୍ଡେ 15 ଦିନ ଏମିତି ଯାଇଛି ପାଖାପାଖି, ଗୋଟେ ମାସ ହେଇଛି ମୋର ଏକ୍ଜାକ୍ଟଲି ମନେ ନାହିଁ, ଗୋଟେ ଦେଶୀ ଲୋକ, ଦେଶୀ ମାନେ ଆମ ସେଇ କଣ୍ଟ୍ରି ସାଇଡ଼୍ରୁ ବାଂଲାଦେଶୀ ହେଇଥିବ କି ଇଣ୍ଡିଆନ୍ ହେଇଥିବ, ମାନେ ସେଇ ଲୁକ୍ ଆଉ, ଦେଶୀ ଲୁକ୍ ଆଉ, ସେ ଗୋଟେ ଜିମ୍ ଆସେ, ତାକୁ ମୁଁ ଏମିତି ହେଲୋ ହାଏ କେବେ ଥରେ ଏତେ ହେଇଛି, ମାନେ କେବେ କଥା ହେଇନି। ତ ସେଦିନ ସେ କ'ଣ କରିଛି ନା, ସେ ତା'ର ଜିମ୍ କଲା, ତା'ପରେ ମୁଁ ଜଷ୍ଟ ମାନେ ଆସିଛି, ତ ସେ 5 ମିନିଟ୍ ପରେ ସେ ପଳେଇ ଆସିଲା ହେଲା, ତା ସରିଗଲା ବୋଲି ପଳେଇ ଆସିଲା। ତ ମୋତେ ସେଦିନ ଟିକେ ଥକା ଲାଗୁଥାଏ, ତ ମୁଁ ଆଉ 15-20 ମିନିଟ୍ ପରେ ମୁଁ ନା ପଳେଇବି ଆଉ। ତ ମୁଁ ଯେତେବେଳେ ଆସିଲି, ପୁଣି ଯେତେବେଳେ ପଶିଲି ଲକର୍ ରୁମ୍କୁ, ସେ ଭାଇ ଆମର ସାୱାର୍ ନେଇକି ବାହାରକୁ ଆସିଛି, ସବୁ କୋରିଆନ୍ ଥିଲେ ଏକିଟିଆ, ସେ ଗୋଟେ ମାନେ ଫରେନର୍, ମାନେ ଆମ ଦେଶୀ ସାଇଡ଼୍, ସେଇ ସାଇଡ଼୍ର କଣ୍ଟ୍ରି କେଉଁଟା ହେଇଥିବ ଗୋଟେ, ସେ ଭାଇ ତା'ର ଅଲେଖ ବାବା ହେଇଛି, ଯେମିତି ସେ ମୋତେ ଦେଖି ନେଇଛି, ତାକୁ ଲାଗିଥିଲା କ'ଣ ମୁଁ ଆସିଛି ବୋଧେ ଲେଟ୍ରେ ଆସିବି, ମାନେ ଏକ୍ସରସାଇଜ୍ ସାରିକି ଲେଟ୍ରେ ଆସିବି, ତ ସେ ତା'ର କାମ ସାରିବି ପଳେଇବ ହେଲା, ମୋତେ ତ ସେ ଦେଖି ନେଇଛି ମୁଁ ଏମିତି ବସିଛି, ତ ସିଏ ବାହାରିକି ଆସୁଛି ସେ ସାୱାର୍ ରୁମ୍ରୁ, ଲକର୍ ଯେଉଁଠି ଅଛି ତା ଜିନିଷପତ୍ର ରଖିଛି, ବାହାରିକି ଆସିଛି, ଯେମିତି ଦେଖିଛି ହଠାତ୍ କିନା ଦୌଡ଼ିକି ପୁଣି ପଶିଗଲା ସାୱାର୍ ରୁମ୍ ଭିତରକୁ। ମୁଁ ଜାଣିପାରିଲି, ତା'ପରେ ମୁଁ ମୋ ଜିନିଷପତ୍ର ଗୋଟେଇଲି, ଗୋଟେଇ ଚାଲିଲି। ତ ଆଉ 5-6 ଦିନ ତାର ଆଉ ଦେଖା ହେଲାନି, ସେ ମୋତେ ଅଲଗା ଟାଇମ୍ କରିଦେଲା କି କ'ଣ। କୋରିଆ ବିଷୟରେ ଯେଉଁମାନେ ଟିକେ ଜାଣିନଥିବେ ସେମାନେ ଟିକେ ଜଣେଇ ଦେଉଛି, ମୋତେ ଲାଗୁଛି ୟଙ୍ଗ ମାନେ ଜେନେରେସନ୍ ମାନେ ଜାଣିଥିବେ, କାହିଁକିନା ସେମାନେ କେ ପପ୍ କେ ଡ୍ରାମା ଏସବୁ ଦେଖନ୍ତି, ତ ସେ ବିଷୟରେ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କିଛି କଥା କହିଲେ ସେମାନେ ଆରାମସେ ଜାଣିପାରିବେ। ତ ଆପଣମାନେ ସାମସଙ୍ଗ ନାଁ ଶୁଣିଥିବେ, LG ନାଁ ଶୁଣିଥିବେ,
तो सैमसंग एल जी दुटा तो कंपनी ओडिशा रे हो कि भारत रे हो पूरा पृथ्वी सारा सब आड़े फेमस तो सेटा ही कोरिया रु आउ ताकु छाड़ी कि ओडिया लोक टिके बेसी फेमिलियर थिबे पेपर जे माने पढ़ुथे सब पोस्को प्रकल्प विषय माने लिखा जाए तो पोस्को जो स्टील प्लांट सेटा भी कोरिया रो तो अभी टिके आईडिया हो जाइथियो कोरिया कंट्री विषय हुंडई कार भी सुनिथिबे हुंडई कार भी कोरिया रु सो एबे हे गला कोरिया विषय इंट्रोड्यूस सो मो पछपट एबे देखि पारथु एटा होची कोरिया रो पार्लियामेंट हाउस माने लोकसभा भवन जोडा कहंती पछपट बिल्डिंग टा जोडा देखा होची एबे निज बंधु परिजन सांग मान सहित शेयर करेंगे ताको भी टी हस ना कर एमती हसी हसिक दिन कटिगले गला आ कौन हो सब्सक्राइब टी करदे चैनल तो कहीं ना सब्सक्राइब कले मत भी टी मोटिवेशन लगे नुआ नुआ वीडियो बनवाई कहीं आप चैनल सब्सक्राइब और शेयर करने मात्र पाँच सेकेंड लगे कि दिन सारा मुझे बुली बुली वीडियो बनाऊँगी मत भी टी खुशी लगे हाँ आपण मान सपोर्ट अच्छी मो सहित चलतु बुलवा टी पार्लियामेंट हाउस देख करते पचपटे तो ताक गोटे मस्त पार्क अच्छी बुलाबूली करिया देखिया कोरिया पहुंची पार्क रे पार्क टा ना हूँ यही दो पार्क बहुत सुंदर है पार्क टा यहाँ आप देख पारे यहाँ हूँ कोरिया जापान चाइनीज एम यही कंट्री गुड़ाकर मैंने ट्रेडिशनल आर्किटेक्चर जमी आम जमी मंदिर मानक गोटे थाए जमी ओडिशा कलिंग आर्किटेक्चर गोटे स्पेसिफिक टाइप रही एम ओल्ड आर्किटेक्चर यहाँ टोटाली मानक काठरे बढ़िया लगे देखा बुद्धिस्ट टेम्पल गुड़ाक देखिए जीक अच्छी कंट्री गुड़ाक चाइना हो जापान हो कोरिया हो तो एम टाइप रही मंदिर गुड़ाक इंस्ट्रक्शन गोटे कौन लिखाही बोधे जहाँ भावुची मुझे लिखाही बोधे एठारे माछ धरिबा मना अवश्य मुझे पढ़ी पारि सेंगते क्यो मुझे बुझीपरि पढ़ा बाचाटा माछ देखिए ये सुंदर तक भल लगी पसंद आसी छाड़ी जाऊनि तो आप पांच थर टाणी जाऊनि डाकोटा फ्लाइट गुड़ाक आगुरी सेकेंड वर्ल्ड वॉर टाइम आसला यहाँ यूज होता तार बोधे गोटे रेप्लिकेट रखी जदि कि आप स्वर्गत विजु पट्टनायक डॉक्यूमेंटरी देखी थे जो डाकोटा फ्लाइट गुड़ा था मॉडल से भी से सेकेंड वर्ल्ड वॉर टाइम यूज होता ना कोरियन फ्लाग गोटे लगी बड़टा एमती गोटे भुवनेश्वर लगता नहीं भुवनेश्वर से कई जन लगी थी कौन मुझे जानी एदी लग जा जाओ जाओ गोटे बढ़िया जिनस देखिए टेक्नोलोजी आपठी वेस्ट जो प्लास्टिक वेस्ट गुड़ा पकेबे पकेले आपन को सेठी बारकोड रे स्कैन कले किसी पॉइंट मिले कि पैसा मिले जोटा आपन को यूज कर पारे बहुत बढ़िया जिनस मैंने प्लास्टिक भी इड़े साड़े फिंगे पड़ोनि सो गोटे मस्त जिनस अच्छे पार्क में इन सब आम इंडिया भी इंट्रोड्यूस करा कथा भाई मैंने सन्दा है घर को फेरवा नेक्स्ट वीडियो आ गए नुआ जगह को जी नुआ जगह एक्सप्लोर करवा नुआ कल्चर कहबी जदि किसी सेमती घटी था घटी तो चैनल टाक सब्सक्राइब करूँ सांग सहित सेयार करूँ भिडियो जब भल लगे तो लाइक भी करूँ आउ बेल आइकन टाक क्लिक कर दिंतु कहीं सब्सक्राइब तो करूँ बेल आइकन टाक क्लिक नक नोटिफिकेशन आपको मिले नुआ भिड जो अपलोड हे तो बेल आइकन क्लिक कला बेल सब अल् करेंगे जो मैंने जानते हैं सामने तो सियाणिया जो मैंने न जानते हैं कहीदी हौ भाईना चल रही नमस्ते भल समस्ते जय जगन्नाथ।